ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରୋଜି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜି ମର୍ଣ୍ଣିଂରେ ମୁଁ ଯାଇଥିଲି ମୋ ଝିଅକୁ ସ୍କୁଲ ଛାଡ଼ିବା ପାଇଁକା। ସ୍କୁଲ ଛାଡ଼ିକି ଆସିଲା ବେଳେ ବାଟରେ ଟିକେ ବରା ତରକାରୀ ନେଇ ଆସିଥିଲି। ବରା ତରକାରୀ ଆଣିକିରି ଖାଇସାରିଲା ପରେ ମୁଁ ଯାଇଥିଲି ମୋର ଟିକେ କୁନି ଗାର୍ଡ଼େନ୍ ଦେଖିବା ପାଇଁକା। ସେଥିରେ କିଛି ଅଳ୍ପ ଗଛ ଲଗେଇଥିଲି। ଆସନ୍ତୁ ଦେଖିବା ମୁଁ କି କି ଗଛ ଲଗେଇଛି। ଏଇଟା ହେଲା ଗୋଟେ ଭୃସଙ୍ଗ ଗଛ, ଏଇଟା ଗୋଟେ ଧନିଆ ପତ୍ର। ତାପରେ ସେଠୁ ଇଏ ମାନେ ହେଉଛନ୍ତି ଫୁଲ ଗଛ। ଇଏ ହେଉଛି ଗୋଟେ ଫୁଲ ଗଛ, ଟଗର ଗଛଟେ। ଏଇଟା ଅପରାଜିତା ଗଛ। ତାପରେ ଏମିତି ଆଉ ଅଳ୍ପ ଅଳ୍ପ ଫୁଲ ଗଛ ମୁଁ ଲଗେଇଛି। ଇଏ ଗୋଟେ ଟଗର ଗଛଟେ, ଛୋଟ ଟିକି ଟଗର ଗଛଟେ। ଏମିତି ଅଳ୍ପ ଫୁଲ ମୁଁ ଲଗେଇଛି। ଦେଖିଲେ ତ, ଜାଗା ତ ଅଳ୍ପ, ସେଥିପାଇଁ ମୁଁ ଅଳ୍ପ ଗଛ ଲଗେଇଛି। ବେଶୀ ଜାଗା ନାହିଁ, ଛୋଟ ଜାଗାଟେ, ବାଲକୁନିଟେ, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଟିକେ ଗଛ ଲଗେଇ ଦେଇଛି। ତାପରେ ଚାଲନ୍ତୁ ଆମେ ଲଞ୍ଚ ପ୍ରିପେୟାର କରିବା। ଲଞ୍ଚରେ ମୁଁ ଆଜି ବନଉଛି ଡାଲି ଆଉ କୋବି, ପତ୍ରକୋବି ଡାଲି। ଦେଖନ୍ତୁ, ଧୁଆ ଧୁଇ କରି ତାକୁ ଲୁଣ ହଳଦୀ ପକାଇ ଦେଇକି ଗ୍ୟାସ୍ରେ ବସେଇଦେଲି। ତା ଆଗରୁ ମୁଁ ଭାତଟା ବସେଇ ଦେଇଥିଲି। ଏଥିରେ ଲୁଣ ହଳଦୀ ପକାଇ ଦେଇ ତାପରେ ଟମାଟୋ ଦେଲି। ଟମାଟୋ ଦେଇ ସାରିଲା ପରେ ଫ୍ରିଜ୍ରୁ ଆଣିଲି କୋବିଟେ, ଦେଖେ, ପତ୍ରକୋବି ଆଣିଲି। ତାପରେ ମୁଁ ଏଠି ସକାଳୁ ବତୁରେଇ ଦେଇଥିଲି ବୁଟ ଡାଲି ଟିକେ। ତାପରେ ସେଠୁ କୋବିକି ଚୁନ ଚୁନ କରିକି, ସରୁ ସରୁ କରି କାଟିକିରି, ଆଳୁ ଦୁଇଟା କାଟି ଦେଇକିରି, ଧୋଇ ଦେଇକିରି ତାକୁ ଗୋଟେ ସାଇଡ଼୍ରେ ରଖିଦେଲି। ସାଇଡ଼୍ରେ କରିସାରିଲା ପରେ ସେଥିରେ ତାପରେ ସେଠୁ ଅଦା, ରସୁଣ, ତାପରେ କଞ୍ଚା ଲଙ୍କା ତାକୁ ଦେଇକିରି ଛେଚିଦେଲି। ଛେଚି ସାରିଲା ପରେ ତାକୁ ଭଲସେ ଛେଚି ଦେଇଥିଲି। ଛେଚି ସାରିଲା ପରେ ଏଠି ଗୋଟେ ଟମାଟୋ, ଗୋଟେ ପିଆଜ କାଟି ନେଇଯାଇଥିଲି। ଟମାଟୋ ପିଆଜ କାଟି ସାରିଲା ବେଳକୁ ସେପଟୁ ଦେଖିଲା ବେଳକୁ ମୋ ଡାଲି ହେଇଯାଇଛି। ଡାଲିକି ସେଇଠୁ ଛୁଙ୍କ ମାରିଦେଲି। ଦୁଇଟା ଶୁଖିଲା ଲଙ୍କା, ଟିକେ ଫୁଟଣ, ତାପରେ ସେଇଠୁ ଅଳ୍ପ ପିଆଜ ପକାଇକିରି ତାକୁ ଟିକେ ଭଲସେ ଭାଜିଦେଲି। ଭାଜି ସାରିଲା ପରେ ସେ ଯେମିତି ଟିକେ ପିଆଜ ଟିକେ ମଉଳିଗଲା, ତାପରେ ସେଇଠୁ ମୁଁ ଦେଇଦେଲି ସେଥିରେ ଡାଲି। ଡାଲି ଦେଇକି ସେ ତା ଦେହରେ ଛୁଙ୍କ ମାରିଦେଲି। ଛୁଙ୍କ ମାରି ସାରିଲା ପରେ ତାକୁ ସାଇଡ଼୍ କରିଦେଲି। ସାଇଡ଼୍ କରିଦେଇକିରି ଯେଉଁ ସକାଳୁ ମୁଁ ବତୁରେଇକି ରଖିନଥିଲି ବୁଟ ଡାଲି, ତାକୁ ସେଇଠୁ ଗୋଟେ ପ୍ୟାନ୍ରେ ଦେଇକିରି, ପ୍ରେସରରେ ଦେଇକିରି, ତା ଦେହରେ ଲୁଣ ହଳଦୀ ଦେଇକିରି ଭଲସେ ତାକୁ ପ୍ରେସର ଦେଇ ଦେଇକିରି ତାକୁ ରଖିଦେଲି ସିଟି ଦେବା ପାଇଁକା। ଏପଟେ ଦେଖିଲା ବେଳକୁ ମୋ ଭାତ ହେଇଯାଇଥିଲା। ଭାତକୁ ଗାଳି ସାରିଲା ପରେ ମୁଁ ଗୋଟେ କଡ଼େଇ ନେଲି। କଡ଼େଇରେ ସେଇଠୁ ତେଲ ଦେଲି। ତେଲ ଦେଇ ସାରିଲା ପରେ ସେଥିରେ ଦେଲି ଅଳ୍ପ ପିଆଜ। ଅଳ୍ପ ପିଆଜ ଦେଇକି ଟିକେ ଭାଜିଲି। ଭାଜି ହେଇସାରିଲା ପରେ ଟିକେ ଯେମିତି ଏମିତି ମଉଳିଗଲା, ତା ଦେହରେ ଅଦା ରସୁଣ ରଖି ଛେଚା ଯେଉଁ ରଖିଥିଲି, କଞ୍ଚା ଲଙ୍କା ତାକୁ ଦେଇ ଦେଇକିରି ଭଲସେ ପୁରା ଘାଣ୍ଟି ଦେଲି। ଭଲସେ ଘାଣ୍ଟି ସାରିଲା ପରେ ତାକୁ ଟିକେ କିଛି ସମୟ ଛାଡ଼ିଦେଲି କଞ୍ଚା ସ୍ମେଲ୍ ଯିବା ପାଇଁକା ଅଦା ରସୁଣର। ତାପରେ ସେଇଠୁ ଦେଲି ଟମାଟୋ। ଟମାଟୋ ଦେଇକି ତାକୁ ତାକୁ ବି ଟିକେ ଭଲସେ ଟିକେ ଘାଣ୍ଟି ଦେଇକିରି ସେଥିରେ ଦେଲି ଲୁଣ, ତାପରେ ହଳଦୀ, ସେଇଠୁ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଦେଇ ସାରିଲା ପରେ ତାକୁ ସେମିତି ଭଲସେ ଘାଣ୍ଟି ଦେଲି। ଘାଣ୍ଟି ଦେଇକିରି ତା ଦେହରେ ଅଳ୍ପ ଟିକେ ପାଣି ଦେଇକି ରଖିଦେଲି କିଛି ସମୟ ଟିକେ ଟମାଟୋ ମଉଳିବା ପାଇଁକା। ଟିକେ ଘାଣ୍ଟି ହେଇସାରିଲା ପରେ ତାପରେ ସେଇଠୁ ଅଳ୍ପ ଟିକେ ଦେଲି ଚିକେନ୍ ମସଲା। ଚିକେନ୍ ମସଲା ଦେଇ ସାରିବା ପରେ ସେଥିରେ ଟିକେ ଦେଲି ଡାଲଚିନି ଗୁଣ୍ଡ। ଡାଲଚିନି ଗୁଣ୍ଡ ଦେଇ ସାରିବା ପରେ ତାକୁ ସେଇଠୁ ଭଲସେ ଘାଣ୍ଟି ଦେଲି। ପାଣି ଦେଇକରି କିଛି ସମୟ ଛାଡ଼ିଦେଲି ଫୁଟିବା ପାଇଁକା। ଯେମିତି ସେ ଫୁଟିଗଲା, ଫୁଟି ସାରିଲା ପରେ ତା ଦେହରେ ଦେଲି କୋବି, ଯେଉଁ ଆଳୁକୁ ଧୋଇକି ରଖିଥିଲି। ତା ଦେହରେ କୋବି ଆଳୁ ଦେଇକିରି ସାଇଡ଼୍ ଭଲସେ ପୁରା ଘାଣ୍ଟି ଦେଲି। ଘାଣ୍ଟି ସାରିଲା ପରେ ତାକୁ ସେଇଠୁ ଘୋଡ଼େଇକିରି ରଖିଦେଲି କିଛି ସମୟ ଟିକେ କୋବିକି ମଉଳିବା ପାଇଁକା। କିଛି ସମୟ ଗଲା ପରେ କାଢ଼ିଦେଲି। କାଢ଼ି ସାରିଲା ପରେ ଯେଉଁ ରଖିଥିଲି ବୁଟ ଡାଲି, ଯେଉଁ ସିଝେଇକିରି ରଖିଥିଲି, ତାପରେ ସେଇଠୁ ବୁଟ ଡାଲି ଦେଇଦେଲି ତା ଦେହରେ। ଦେଇକିରି ଭଲସେ ଘାଣ୍ଟି ଦେଲି। ଘାଣ୍ଟି ସାରିଲା ପରେ ତାକୁ ସେଇଠୁ ଘୋଡ଼େଇ ଦେଲି। ଘୋଡ଼େଇକିରି ରଖିଦେଲି ତାକୁ ସିଝିବା ପାଇଁକା, ପୁରା ଭଲସେ ହେବା ପାଇଁକା। କିଛି ସମୟ ଗଲା ପରେ ମୋର ବୁଟ ଡାଲି ଆଳୁ ପୁରା ରେଡ଼ି ହେଇଯାଇଛି। ତା ଦେହରେ ସେଇଠୁ ଟିକେ ଗରମ ମସଲା ଦେଇକିରି, ଗରମ ମସଲା ଦେଇକିରି ତାକୁ ଘାଣ୍ଟି ଦେଲି। ଘାଣ୍ଟି ସାରିଲା ପରେ ମୋର ବୁଟ ଆଳୁ ତରକାରୀ ପୁରା ରେଡ଼ି। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ମୋ ଯେଉଁ ଆହୁରି ଭିଡ଼ିଓ ଦେଖିବା ପାଇଁକା ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାପରେ ସନ୍ଧ୍ୟାରେ ମୁଁ ବାହାରି ଯାଇଥିଲି ଟିକେ ମାର୍କେଟ। ଟିକେ ରୋଲ୍, ଚାଉମିନ ଘରକୁ ନେଇକି ପଳେଇ ଆସିଥିଲୁ ପାର୍ସଲ୍। ଏଠି ବିନା ପିଆଜ ରସୁଣରେ ଭଲ ମିଳେ। ଗହଳି ଦେଖନ୍ତୁ, ଲୋକ ବହୁତ ଭିଡ଼ ହୁଅନ୍ତି। ତାପରେ ସେଠୁ ରୋଲ୍ ଚାଉମିନ୍ ଆଣିକିରି ଆମେ ଘରେ ବସିକିରି ମା ଝିଅ ଖାଇଦେଲୁ। ରହିଲି, ବାଏ।